ନା ଆମେ ଝାରସୁଗୁଡ଼ା ପୋଲିସ ସାଙ୍ଗରେ ସମ୍ପର୍କରେ ଅଛୁ, ତାଙ୍କର ସାଇବର ସେଲ୍ ସହିତ ଆମର ସାଇବର ସେଲ୍ ଟଚ୍ ଅଛି। ଆପଣମାନେ ଯେମିତି ଜାଣିଛନ୍ତି ଆମର ଭୁବନେଶ୍ୱର ୟୁପିଡ଼ିରେ ସାଇବର ହେଲ୍ପ ଡେସ୍କ ହେଲା ପରେ ସେ କେବଳ ଲୋକମାନଙ୍କୁ ସାଇବର କ୍ରାଇମ୍ରେ ସହାୟତା ଦେଉନି, ତା ବ୍ୟତୀତ ଯେତେ ସାଇବର କ୍ରାଇମ୍ ରିଲେଟେଡ୍ କମ୍ପ୍ଲେନ୍ ଆସୁଛି, ଏଫ୍ଆଇଆର୍ ଆସୁଛି, ସବୁର ଡାଟାବେସ୍ ମଧ୍ୟ ଆମେ ରଖୁଛୁ। ତାକୁ ଆମେ ମାଧ୍ୟମ କରି ଆମେ ଝାରସୁଗୁଡ଼ା ପୋଲିସ ସାଙ୍ଗରେ ସମ୍ପର୍କରେ ଅଛୁ, ଚେଷ୍ଟା କରିବୁ ଆବଶ୍ୟକତା ପଡ଼ିଲେ ଯଦି କିଛି ଲାଗିଲା ଆମର କ୍ରାଇମ୍ ସାଙ୍ଗରେ ତାଙ୍କର କୌଣସି ସମ୍ପୃକ୍ତି ଅଛି ତାହେଲେ ଆମର ଟିମ୍ ମଧ୍ୟ ଯିବ। ନାଇଁ ଦେଖନ୍ତୁ, ପ୍ରଥମେ ଯେମିତି ଆମେ ଯେତେବେଳେ ଓପନ୍ କଲୁ ସେତେବେଳେ ପାଖାପାଖି ଭୁବନେଶ୍ୱର ବେଷ୍ଟ 50-60 ଫୋନ୍ ଆସୁଥିଲା। ଧୀରେ ଧୀରେ ସେ ଫୋନ୍ ସଂଖ୍ୟା କମିବାକୁ ଲାଗିଲା। ଆପଣମାନେ ଗଣମାଧ୍ୟମରେ ବ୍ୟାପକ ସଚେତନତା କଲେ, ସବୁଦିନ ଟିଭି ପେପର ମାଧ୍ୟମରେ ଲୋକ ଜାଣିଲେ, ତା ବ୍ୟତୀତ ବିଭିନ୍ନ ସଂସ୍ଥା ମଧ୍ୟ SMS ମାଧ୍ୟମରେ ଲୋକଙ୍କୁ ସଚେତନତା କଲେ, ପୋଲିସ ମଧ୍ୟ ସୋସିଆଲ ମିଡ଼ିଆ ଏବଂ ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କଲା, ଯାହାଦ୍ୱାରା କି ବହୁତ ଲୋକ ଜାଣିବାକୁ ପାଇଲେ। ଧୀରେ ଧୀରେ ଠକେଇର ଯେଉଁ ହେବାର ଶିକାର ହେବାର କଲ୍ କମୁଛି, ଯେଉଁମାନେ ଲୋକଙ୍କ ପାଖକୁ ଫୋନ୍ ଆସୁଛି ଆଉ ଜାଣିପାରୁଛନ୍ତି କି ଆମକୁ ଠକୁଛି ବୋଲି, ସେହି ସଂଖ୍ୟାଟା ଯଦିଓ ପାଖାପାଖି ସମାନ ରହିଛି, ଏଥିରୁ ଆମେ ଜାଣିବାକୁ ପାଉଛୁ ଯେ ଲୋକମାନେ ସଚେତନ ହୋଇଛନ୍ତି, ତାଙ୍କ ପାଖକୁ ଠକବାଙ୍କର ଫୋନ୍ ଆସିଲେ ସେମାନେ ଠକାମିର ଶିକାରରୁ ବହୁତ ସଂଖ୍ୟାରେ ବଞ୍ଚିଯାଉଛନ୍ତି। ତଥାପି ଆମକୁ ଏଥିରେ ଆହୁରି ସଚେତନତା ସୃଷ୍ଟି କରିବାକୁ ପଡ଼ିବ। ଖାସ୍ କରି ଆମ ପାଇଁ ଯେଉଁଟା କନ୍ସର୍ଣ୍ଣ ମୁଖ୍ୟର କାରଣ ଅଛି ସେଟା ହେଲା UPI ଫ୍ରଡ଼, ଯେଉଁଟାକି UPI ଫ୍ରଡ଼ଟା ବି ଏବେ ବି ହେଉଛି ଏବଂ ଲୋକମାନଙ୍କୁ ଏଥିରେ ଟିକିଏ ଆଉ ଟିକିଏ ସଚେତନ ହେବାକୁ ପଡ଼ିବ। ଆମାଉଣ୍ଟଟା ଦେଖନ୍ତୁ, କେଉଁ ଗୋଟେ କ୍ରାଇମ୍ ହେଇକି ବି ଆମାଉଣ୍ଟ ବହୁତ ବେଶୀ ହେଇପାରେ, 10 କ୍ରାଇମ୍ ହେଇକି ଟୋଟାଲ୍ ଆମାଉଣ୍ଟ କମ୍ ବି ହେଇପାରେ। ସେମାନେ ଯେତେବେଳେ ଠକେଇବାକୁ ଚେଷ୍ଟା କରନ୍ତି ସେତେବେଳେ ସେମାନେ ଭାବନ୍ତିନି କି ମୁଁ ଏତିକି ଟଙ୍କା ୟାକୁ ଠକିବି ବୋଲି।